ସାନିଆ ମିର୍ଜାକୁ ବିବାହ କଲେ ମହମ୍ମଦ ସାମି। ଭାଇରାଲ ହେଉଛି ଏହି ଫଟୋ। ଏହି ଫଟୋ ଭାଇରାଲ ହେବା ପରେ ଏହି ଦୁଇ ଜଣ ବିବାହ କରୁଛନ୍ତି ବୋଲି ଖବର ପ୍ରଚାରିତ ହେବାରେ ଲାଗିଛି। ଅଗଷ୍ଟ 20 ପାଇଁ ଏହି ସମାରୋହ ଧାର୍ଯ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ସାନିଆ ମିର୍ଜାଙ୍କ ପିତା ଇମ୍ରାନ ମିର୍ଜା ଏହି ଗୁଜବ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଭାରତୀୟ କ୍ରିକେଟର ମହମ୍ମଦ ସାମି ଏବଂ ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କ ଅନେକ ପ୍ରଶଂସକ ଅଛନ୍ତି, କିନ୍ତୁ ଏହି ଦୁଇ ଷ୍ଟାର ଖେଳାଳି ବିବାହିତ ଜୀବନ ସହିତ ବିଦାୟ ନେଇ ଏକାକୀ ରହୁଛନ୍ତି। ବର୍ତ୍ତମାନ ଚର୍ଚ୍ଚା ହେଉଛି ଏହି ଦୁଇ ଜଣ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏକ ନକଲି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାନିଆ ମିର୍ଜା ଏବଂ ମହମ୍ମଦ ସାମିଙ୍କ ବିବାହର ଗୁଜବ ପୁଣି ତୀବ୍ର ହୋଇଛି। ଏହି ଖବର ଭାଇରାଲ ହେବା ମାତ୍ରେ ଅନେକ ପ୍ରଶଂସକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବର୍ତ୍ତମାନ ଯେଉଁ ଫଟୋ ଭାଇରାଲ ହେଉଛି, ଯେପରି ଉଭୟ ସାମି ଏବଂ ସାନିଆ ବିବାହିତ, ଏହା ବର୍ତ୍ତମାନ ନୁହେଁ। ଏପ୍ରିଲ 2010ରେ କ୍ରିକେଟର ଶୋଏବ ମଲିକଙ୍କ ସହ ସାନିଆଙ୍କ ବିବାହିତ ହୋଇଥିଲା। ଏଠାରେ ସାମି ଶୋଏବଙ୍କ ସ୍ଥାନରେ ଏଡିଟ୍ ହୋଇଛନ୍ତି ଏବଂ ଏହା ଭାଇରାଲ ହେଉଛି। ଏହି ଫଟୋ ଭାଇରାଲ ହେବା ପରେ ଏହି ଦୁଇ ଜଣ ବିବାହ କରିଛନ୍ତି ବୋଲି ଖବର ପ୍ରଚାରିତ ହେବାରେ ଲାଗିଲା। ଅଗଷ୍ଟ 20 ପାଇଁ ଏହି ସମାରୋହ ଧାର୍ଯ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ସାନିଆ ମିର୍ଜାଙ୍କ ପିତା ଇମ୍ରାନ ମିର୍ଜା ଏହି ଗୁଜବ ଉପରେ ପ୍ରତିକ୍ରିୟା ରଖିଛନ୍ତି। ସାନିଆଙ୍କ ବାପା ଗଣମାଧ୍ୟମକୁ କହିଛନ୍ତି ଯେ ଏଭଳି ରିପୋର୍ଟରେ କୌଣସି ସତ୍ୟତା ନାହିଁ। ସେ ଏହି ସବୁ ଜିନିଷକୁ ମିଥ୍ୟା ପ୍ରଚାର ବୋଲି ଖଣ୍ଡନ କରୁଛନ୍ତି। ବାପା କହିଛନ୍ତି ଯେ ସାନିଆ ଏପର୍ଯ୍ୟନ୍ତ ତାଙ୍କୁ ଭେଟି ନାହାନ୍ତି। ସାନିଆ ଏବଂ ପାକିସ୍ତାନ କ୍ରିକେଟର ଶୋଏବ ମଲିକ ଚଳିତ ବର୍ଷ ଆରମ୍ଭରେ ଛାଡ଼ପତ୍ର ହୋଇଥିଲା। ଚର୍ଚ୍ଚା ହେଉଛି ଶୋଏବଙ୍କ ବିବାହ ବିଚ୍ଛେଦ ହୋଇଛି। ବର ହେଉଛି ପାକିସ୍ତାନୀ ପ୍ରସିଦ୍ଧ ଅଭିନେତା ସାନା ଜାଭେଦ। ଶୋଏବ ମଲିକଙ୍କ ବିବାହ ଖବରରେ ଯେତେବେଳେ ସେ ସୋସିଆଲ ମିଡିଆରେ ବିବାହ ସମାରୋହ ଚିତ୍ର ସେୟାର କରିଥିଲେ, ସେତେବେଳେ ସାମ୍ନାକୁ ଆସିଥିଲେ ସାମି ତାଙ୍କ ପତ୍ନୀ ହସିନ ଜାହାନଙ୍କଠାରୁ ଅଲଗା ରହୁଛନ୍ତି।